ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସ ଏକାଡେମୀ ତରଫରୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅନ୍ୟ ଏକ ଜିଲ୍ଲାରେ ବର୍ତ୍ତମାନ ଆସିକି ଆପଣଙ୍କର ଯେଉଁ କୋର୍ଟରୁ ଯେଉଁ ରିକ୍ରୁଟମେଣ୍ଟ ବାହାରୁଛି ଜୁନିୟର କ୍ଲର୍କ କିମ୍ବା ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର୍ର, ଆଜି ଆଉ ଗୋଟେ ଜିଲ୍ଲାରୁ ସେମିତି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଅଛି, ତା ସମ୍ପର୍କରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ଚାରୋଟି ଜିଲ୍ଲାରେ ବାହାରିଥିଲା, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ଜିଲ୍ଲାରେ ବାହାରିଛି, ତାହା ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ଯେଉଁ ଫୁଲବାଣୀରେ ଯେଉଁ କୋର୍ଟ ଅଛି ସେଥିରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ତା ସମ୍ପର୍କରେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖନ୍ତୁ ଦେଖିନେବା ଅଫିସ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ କନ୍ଧମାଳ ଫୁଲବାଣୀ, ଡେଟ୍ ଫୁଲବାଣୀ ଦ ଫିଫ୍ଥ ଡେ ଅଫ୍ ଜୁଲାଇ 2022, ଆଡ଼ଭର୍ଟାଇଜ୍ ନମ୍ବର 1/2022। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଏବେ ବାହାରିଛି। ନେମ୍ ଅଫ୍ ଦ ପୋଷ୍ଟ ଜୁନିୟର କ୍ଲର୍କ କମ୍ କପିଷ୍ଟ, ଅନ୍ରିଜର୍ଭ ପାଇଁ 12ଟି ପୋଷ୍ଟ ଅଛି, 4ଟି ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି, ଏସ୍ ଟି ପାଇଁ 3ଟି, ଏସ୍ ସି ପାଇଁ ଗୋଟିଏ, ଟୋଟାଲ 16ଟି ଜୁନିୟର କ୍ଲର୍କ ପୋଷ୍ଟ ବାହାରିଛି। ନେକ୍ସଟ ଜୁନିୟର ଟାଇପିଷ୍ଟ ଅନ୍ରିଜର୍ଭ ପାଇଁ 4ଟି, ଏସ୍ ଟି ପାଇଁ 2ଟି, ଏସ୍ ସି ପାଇଁ ଗୋଟିଏ, ଏସ୍ ସି ବି ସି ପାଇଁ ଗୋଟିଏ, ଟୋଟାଲ 8ଟି ପୋଷ୍ଟ ବାହାରିଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଅନ୍ରିଜର୍ଭ ପାଇଁ ଗୋଟିଏ, ଏସ୍ ଟି ପାଇଁ 2ଟି ପୋଷ୍ଟ, ଟୋଟାଲ 3ଟି ପୋଷ୍ଟ ବାହାରିଅଛି। ଏପରି ହୋଇଥିଲେ ଆଡ଼ଭର୍ଟାଇଜମେଣ୍ଟ ଫର୍ମର। ତେବେ ଆପଣଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଅଛି, କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିବେ, ନା ମିନିମମ୍ ଆପଣଙ୍କ ପ୍ଲସ୍ ଟୁ ପାସ୍ ହେଇଥିବା ନିହାତି ଦରକାର, ଏବଂ ତା ସହ ଆପଣଙ୍କର ଏଜ୍ 18ରୁ 32 ହେଇଥିବା ଦରକାର, ଏବଂ ଆପଣଙ୍କର ଯେଉଁ ଜୁନିୟର ଟାଇପିଷ୍ଟ ମାନେ ଅଛନ୍ତି ସେମାନଙ୍କର ଟାଇପିଂ ସ୍ପିଡ୍ 40 ୱାର୍ଡ୍ସ ପର୍ ମିନିଟ୍ ହେଇଥିବା ନିହାତି ଆବଶ୍ୟକ ଅଛି, ଏବଂ ତା ସହିତ ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ମଧ୍ୟ ସର୍ଟ ହେଡ୍ 40 ୱାର୍ଡ୍ସ ଇନ୍ ଟାଇପିଂ ରାଇଟିଂ ପର୍ ମିନିଟ୍ ହେବା ନିହାତି ଆବଶ୍ୟକ ଅଛି। ତେବେ ଏହିସବୁ ଥିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ଦେଖିବେ ଆପଣଙ୍କର ଫିସ୍ କେତେ ରହିଅଛି, ନା 100 ଟଙ୍କା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନା ଟ୍ରେଜରୀ ଚାଲାଣ କରିବାକୁ ପଡ଼ିବ, ଆପଣଙ୍କ ଆଡ୍ରେସ୍ ଦିଆହେଇଛି ସେ ଆଡ୍ରେସ୍ ବା ସେଇ ଇଏରେ ଆପଣ ଟ୍ରେଜରୀ ଚାଲାଣ କରିବେ। ନେକ୍ସଟ ଆସିଲେ ଆପଣଙ୍କର କ'ଣ ସିଲାବସ, ସିଲାବସ କ'ଣ ରହିଅଛି ଆପଣଙ୍କର, ନା ଆପଣଙ୍କର ଦେଖନ୍ତୁ ଇଂଲିଶ ଆସିଯିବ, ମ୍ୟାଥମେଟିକ୍ସ ଆସିଯିବ, ଜିକେ ଆସିଯିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆଉ ଭାଇବା ବସ୍ ଟେଷ୍ଟ ହେବ, ଏଇଟା ଯାହାକି ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ନେକ୍ସଟ ଆପଣ ଆସିଲା ଦେଖନ୍ତୁ ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ କ'ଣ ହେବ, ନା ଇଂଲିଶ କ୍ୱାଲିଫାଇଂ ଲେକ୍ଚର 100 ମାର୍କର ହେବ, ଏବଂ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟର ଟେଷ୍ଟ ହେବ 50 ମାର୍କର, ଏବଂ ଟାଇପ୍ ରାଇଟିଂ ଟେଷ୍ଟ ହେବ 50 ମାର୍କ ଜୁନିୟର ଟାଇପିଷ୍ଟ ପାଇଁ, ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ 100 ମାର୍କର, ଏବଂ ଭାଇ ବସ୍ ହେବ 35 ମାର୍କର। ଏପରି ହେଲା ଆପଣଙ୍କ ସିଲାବସ୍। ନେକ୍ସଟ ଦେଖନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ ପେଟେନ୍ ରହିଥିଲା ତାର ସିଲାବସ୍ କେମିତି ରହିବ, ଆପଣଙ୍କର ଇଂଲିଶରେ କ'ଣ ଆସିବ, ଏସ୍ଏ ଆସିବ, ଲେଟର ଆପ୍ଲିକେସନ୍ ଆସିବ, ଓଡ଼ିଆରେ ଗୋଟେ ପାସେଜ୍ ଦିଆଯିବ ତାକୁ ଆପଣ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ, ଇଂଲିଶରେ ଗୋଟେ ପାସେଜ୍ ତାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବେ, ଆଉ ଗୋଟେ ଇଂଲିଶରେ ଗୋଟେ ପାସେଜ୍ ତାକୁ ଆପଣ ସମରି ଲେଖିବେ। ଏପରି ଆପଣ ଆସିବ ଇଂଲିଶର। ତାପରେ ଆସିବ ମ୍ୟାଥମେଟିକ୍ସରେ ଆସିବ ଆପଣଙ୍କର ହେସିଏଫ୍, ଏଲ୍ସିଏମ୍, ଲସ୍ ଆଉ ଗସ୍ ବିଷୟ ଆସିବ, ଏବଂ ସୁଧ, ସରଳ ସୁଧ, ଚକ୍ରବର୍ତ୍ତି ସୁଧ, ଲାଭ, କ୍ଷତି, ହାରାହାରି, ଏପରି ଭାବେ ଆପଣଙ୍କର କୋଶ୍ଚିନ୍ସ ଆସିବ ମ୍ୟାଥମେଟିକ୍ସରେ। ତାପରେ ନେକ୍ସଟ ରହିଲା ଆପଣଙ୍କର ଜିକେ, ଜିକେରେ ଆପଣଙ୍କର କରେଣ୍ଟ ଆଫେୟାର ଉପରେ ଆସିବ, ଯେତିକି ହଟ୍ ଜିକେ କୋଶ୍ଚିନ୍ ଅଛି ବର୍ତ୍ତମାନର ସବୁ ଯାହା କରେଣ୍ଟ ଆଫେୟାର ଚାଲିଛି ତା ସମ୍ପର୍କରେ କୋଶ୍ଚିନ୍ ଆସିବ ଆପଣଙ୍କର। ନେକ୍ସଟ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ କମ୍ପ୍ୟୁଟରର, ଏବଂ ଆପଣଙ୍କର ଭାଇବସ୍ ଟେଷ୍ଟ ହେବ ଯେଉଁଟାକି ଲାଷ୍ଟ ହେବ। ପ୍ରଥମେ ଆପଣ ରିଟର୍ନ ଟେଷ୍ଟ କରାଯିବ, ରିଟର୍ନ ଟେଷ୍ଟ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ଆଉ ଭାଇବ ଟେଷ୍ଟ ପାଇଁ ଡକା ହେବ। ଏପରି ରହିଲା ଆପଣଙ୍କର। ନେକ୍ସଟ ହେଉଛି ଲାଷ୍ଟ ଡେଟ୍ ଦେଖିଦିଅନ୍ତୁ କେବେ ଅଛି, ଲାଷ୍ଟ ଡେଟ୍ ହେଉଛି 3/8/2022 5:00 ସୁଦ୍ଧା ଆପଣଙ୍କୁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ ଆପଣ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଯଦି ଆପଣଙ୍କର ଡେଟ୍ ଆଉ ଟାଇମ୍ ପରେ ରିସିଭ୍ କରାଯିବ ତେବେ ଆପଣଙ୍କର ରିଜେକ୍ଟ ହୋଇଯିବ, ସେଥିପାଇଁ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ। ତେବେ ଆପ୍ଲାଏ ପୂର୍ବରୁ ଆପଣ ଦେଖିନେବେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନିହାତି ଆବଶ୍ୟକ ରହିଛି, ଆପଣ ଦେଖିନେବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ଯେଉଁ ଅଛି 10th ଆଉ ପ୍ଲସ୍ 2 ସାର୍ଟିଫିକେଟ୍, ଯାହା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଏବଂ ଆପଣ ଯଦି କାଷ୍ଟ ଏସ୍ସି ଏସ୍ ଟି କିମ୍ବା ଓବିସି ହେଇଥିବ ତା'ର ସାର୍ଟିଫିକେଟ୍, ଏବଂ ତା ସହ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, 2ଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବନେଇ ନେବେ, 2ଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ର ଜେରକ୍ସ କପି ଗୋଟେ, ଏବଂ ଆପଣ ଯେଉଁ ଟ୍ରେଜେରୀ ଚାଲାଣ ଯେଉଁ କରିଥିବେ 100 ଟଙ୍କା ତା'ର ଓରିଜିନାଲ୍ କପି। ଏତିକି ଆପଣ କ'ଣ କରିବେ ନା, ସେଇ ଆପଣଙ୍କର ଗୋଟେ ଫର୍ମ ଥିବ, ସେ ଫର୍ମରେ ଫିଲ୍ଅପ୍ କରିସାରିଲା ପରେ ଆସ ଆଟାଚ୍ କରିକି ଆପଣ ଏନ୍ଭଲପ୍ରେ ଆପ୍ଲାଏ କରିବେ। ତ ଦେଖିନିଅନ୍ତୁ ଫର୍ମଟି ଦିଆହେଇଛି, ସେଠୁ ହିଁ ଆପଣ ଡାଉନଲୋଡ଼୍ କରିନେବେ, ଆପଣ କନ୍ଧମାଳ ବା ଫୁଲବାଣୀ କୋର୍ଟ ୱେବସାଇଟ୍କୁ ଯାଇକି ସେଠାରେ ଆପଣ ରିକ୍ରୁଟମେଣ୍ଟ ଅପସନ୍କୁ ଯିବେ, ଏବଂ ସେଇଠୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିନେବେ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ କନ୍ଧମାଳ ଜିଲ୍ଲାରେ ଯେଉଁ ବାହାରିଥିବା ଜୁନିୟର କ୍ଲର୍କ ସମ୍ପର୍କରେ। ତ ଆଜିର ଭିଡ଼ିଓରେ ଏତିକି ହିଁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗିଥାଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।